ନିଆଁରେ ପୋଡ଼ି ହୋଇ ଓଏସ୍ଏପିର ତିନି ଯବାନ ଗୁରୁତର ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳରେ ଅଘଟଣ ହୋଇଥିବା ବେଳେ ଅଗ୍ନିକାଣ୍ଡ କାରଣ ଅସ୍ପଷ୍ଟ ଗୁରୁତର ଯବାନଙ୍କୁ ମେଡିକାଲ କଟକ ଜଗତପୁର ଅଞ୍ଚଳରେ ବେଆଇନ ବାଣ କାରଖାନାରେ ଚଢ଼ାଉ ଲକ୍ଷାଧିକ ଟଙ୍କାର ବାଣ ଜବତ ଓ କଞ୍ଚାମାଲ ଜବତ କଲା କମିଶନରେଟ୍ ପୁଲିସ୍ ତିନି ଅଟକ ପୁରୀ ପୁରୀ ବ୍ରହ୍ମଗିର ଫାଇଲେନ୍ କ୍ଷତିଗ୍ରସ୍ତଙ୍କୁ ସହାୟତା କେବେ ସାତ ବର୍ଷ ହେଲା ପଲିଥିନ୍ ତଳେ କଟୁଛି ବାସହରାଙ୍କ ଜୀବନ କାର୍ଯ୍ୟାଦେଶ ପରେ ବି ମିଳିଲାନି ସହାୟତା ଅଧାରେ ଅଟକିଛି ପକ୍କା ଘର ନିର୍ମାଣ କାର୍ଯ୍ୟ ଅନୁଗୁଳରେ ମାସ୍କ ପିନ୍ଧି ନଥିବାରୁ ଚାଷୀଙ୍କୁ ଉଠବସ୍ କରିବା ଘଟଣା କିଶୋରନଗର ତହସିଲଦାରଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲେ ପୀଡ଼ିତ ଚାଷୀ ପୂର୍ବରୁ ଭାଇରାଲ ଭିଡ଼ିଓ ଆଧାରରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଓଡ଼ିଆ ଝିଅ ଅଦିତି ପରିଡ଼ା 2019 CBSE ସେଟୁ ପରୀକ୍ଷାର ଟପର ମହିଳା ବର୍ଗରେ ଅଦିତି ଟପର ହୋଇଥିବା ଅଫିସିଆଲ ସୂତ୍ରରୁ ସୂଚନା ପ୍ରଥମ ଓଡ଼ିଆ ଝିଅ ଭାବେ ଅଦିତିଙ୍କୁ ସଫଳତା କର୍ଣ୍ଣାଟକରେ ମା ଗଜଲକ୍ଷ୍ମୀଙ୍କ ଭସାଣ ଉତ୍ସବ ଦିନ 11ଟା ସୁଦ୍ଧା ନିରାଡମ୍ବର ଭାବେ ଭସାଣ ସାରିବାକୁ ନିର୍ଦ୍ଦେଶ 11ଟି ଜଳାଶୟରେ ବିସର୍ଜିତ ହେବ 38ଟି ମଣ୍ଡପର ମୂର୍ତ୍ତି କୋଭିଡ କଟକଣାରେ 11 ଦିନ ଧରି ଚାଲିଥିଲା ଶେଷରେ ଖସୁଛି ପାରଦ ବଢ଼ିଲା ଶୀତ ସକାଳୁ ଜମୁଛି କୁହୁଡ଼ି ଆସ୍ତର ପ୍ରବଳ ଥଣ୍ଡା ଅନୁଭୂତ ଝାଡ଼ରେ ଥରୁଛି ଆଭ୍ୟନ୍ତରୀଣ ଜିଲ୍ଲା 10 ଡିଗ୍ରୀ ତଳେ ସୋନପୁର ସହର